ଯାଜପୁର ଏକ ପ୍ରସିଦ୍ଧ ତୀର୍ଥକ୍ଷେତ୍ର। ଏଠି ଯେଉଁ ଶ୍ରୀଜଗନ୍ନାଥ ମନ୍ଦିର ତାହା ବହୁ ପ୍ରାଚୀନ। ରାଜା ଦ୍ୱିତୀୟ ଯଦାଧିକେଶ୍ୱରୀଙ୍କ ସମୟରେ ସମଗ୍ର ଉତ୍କଳ ରାଜଧାନୀ ଯାଜପୁର ଥିଲା ଏବଂ ବିଗ୍ରହମାନଙ୍କୁ ପ୍ରତିଷ୍ଠା କରାଇଥିଲେ ରାଜା ଯଯାତିକେଶରୀ। ଏବଂ ସେହିଦିନ ଠାରୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କର ମୂର୍ତ୍ତି ନବକଳେବର ହୋଇନାହାନ୍ତି। ସାରା ବିଶ୍ୱରେ ଜଗନ୍ନାଥଙ୍କର ନବକଳେବର ହେଉଥିଲା ବେଳେ ଯାଜପୁରରେ ତାହା ହୁଏ ନାହିଁ, ଏହା ପରମ୍ପରା ଅନୁସାରେ କରାଯାଏ। ଏବଂ ଆଜି ଯେଉଁ ଶ୍ରୀଗୁଣ୍ଡିଚା ଉତ୍ସବ ଅନୁଷ୍ଠିତ ହେଉଛି ତା'ର ନୀତିକାନ୍ତି ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ଏବଂ ପ୍ରଶାସନର କଟକଣା ଯୋଗୁଁ ଏଠି ମନ୍ଦିର ଭିତରେ ତାହା ପାଳିତ ହେଉଛି। ସବୁ ବର୍ଷ ଭଳି ରଥଯାତ୍ରା ଏଥର ଏବଂ ଗଲାଥର ଅନୁଷ୍ଠିତ ହୋଇପାରିନାହିଁ, ଯଦିଓ ଗତଥର ରଥ ପ୍ରତିଷ୍ଠା ହୋଇଥିଲା, ପ୍ରଭୁ ରଥକୁ ଯାଇପାରିଲେ ନାହିଁ। ତେଣୁ ସେହି ପରିପ୍ରେକ୍ଷୀରେ ଚଳିତ ବର୍ଷ କଟକଣା ଯୋଗୁଁ ରଥ ନିର୍ମିତ ହେଲା ନାହିଁ ଏବଂ କେବଳ ପ୍ରଭୁଙ୍କର ନୀତି ଏଠାରେ ସମାପିତ ହେଲା ଏବଂ ଭକ୍ତଙ୍କର ବିନା ଆଜି ଶ୍ରୀଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଏବଂ ଗୁଣ୍ଡିଚା ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହା ହେଉଛି ଆମ ଯାଜପୁର ଶ୍ରୀଜଗନ୍ନାଥ ମନ୍ଦିରର ପରମ୍ପରା ଏବଂ ସେହି ପରମ୍ପରା ଅନୁସାରେ ଆମେ ତାକୁ ପାଳନ କରୁଛୁ।